ବିଜେପୁର ବିବାଦର ସମାଧାନ ବରଗଡ଼ର ଅସନ୍ତୁଷ୍ଟ ପୂର୍ବତନ ଜିଲ୍ଲା ସଭାପତି ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ମାନଭଞ୍ଜନ କରିବାରେ ସଫଳ ହୋଇଛି ବିଜେଡି। ରୀତା ସାହୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବେ ବୋଲି କହିଛନ୍ତି ପ୍ରଭାତ। ରୀତାଙ୍କୁ ବିଜେଡି ପକ୍ଷରୁ ବିଜେପୁର ପାଇଁ ପ୍ରାର୍ଥୀ କରାଯିବା ପରେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରଭାତ। ପ୍ରଭାତଙ୍କ ମାନଭଞ୍ଜନ ପାଇଁ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବିଜେଡି ନେତାଙ୍କର ବୈଠକ ବସିଥିଲା। ପ୍ରଭାତଙ୍କ ସହ ଗାଇସିଲେଟ ବିଜେପୁର ଏବଂ ବରପାଲି ବ୍ଲକ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା। ତେବେ ରୀତାଙ୍କୁ ନେଇ ତୃଣମୂଳ ସ୍ତରରେ ଥିବା ଅସନ୍ତୋଷ ଦୂର ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଣେ ଅଧିକ ଆଲୋଚନା ପାଇଁ ବିଜେଡି କାର୍ଯ୍ୟାଳୟ ସମ୍ମୁଖକୁ ଯିବା ସିଧାସଳଖ ପ୍ରତିନିଧି ଶୁଭକାନ୍ତ ପଢିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ରୀତାଙ୍କୁ ପ୍ରଭାତଙ୍କର ସମର୍ଥନ ପରେ ବର୍ତ୍ତମାନ କହିପାରିବା କି ବିଜେପୁରକୁ ନେଇ ବିଜେଡିରେ ଯେଉଁ ବିବାଦ ଦେଖାଯାଇଥିଲା ତାହା ସମାଧାନ ହୋଇଯିବ? ହଁ, ଦେଖନ୍ତୁ ସ୍ନିଗ୍ଧା, ପ୍ରାୟ ଏଠାରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଥିଲା ଦଳୀୟ କାର୍ଯ୍ୟାଳୟରେ। ଯେମିତିକି ମୁଖ୍ୟମନ୍ତ୍ରୀ ଏଠାରେ ରହିଥିଲେ, ତା ସହିତ ପ୍ରଫୁଲ୍ଲ ମଲ୍ଲିକ ଯିଏକି ପର୍ଯ୍ୟବେକ୍ଷକ ବରଗଡ଼ ଜିଲ୍ଲା, ସିଏ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ରହିଥିଲେ। ପୂର୍ବତନ ଜିଲ୍ଲା ସଭାପତି ବରଗଡ଼ର ପ୍ରଭାତ ଆଦିତ୍ୟ ମିଶ୍ର ସେ ଥିଲେ, ଆଉ ତିନୋଟି ବ୍ଲକର ସଭାପତି ବିଜେପୁର, ବରପାଲି ଆଉ ଗାଇସିଲେଟ୍ର ସଭାପତି ଥିଲେ। ତେଣୁ ଯେଉଁ ଆଲୋଚନା ହୋଇଥିଲା, ଯେଉଁ ରୀତା ସାହୁଙ୍କ ପ୍ରାର୍ଥିତ୍ୱକୁ ନେଇକି ଯେଉଁ ଅସନ୍ତୋଷ ଜାରି ରହିଥିଲା, ବିଜେଡିରେ ମିଶିବାକୁ ନେଇ ଯେଉଁ ଅସନ୍ତୋଷ ଜାରି ରହିଥିଲା, ତାହାର ସମାଧାନ ହେଲା ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଯେ ପୂର୍ବତନ ଜିଲ୍ଲା ସଭାପତି ବରଗଡ଼ର ପ୍ରଭାତ ଆଦିତ୍ୟ ମିଶ୍ର ସେ ମଧ୍ୟ କହିଛନ୍ତି ଯେ ଅସନ୍ତୋଷ ଥିଲା ଦୂର ହୋଇଛି, ଆଉ ରୀତା ସାହୁଙ୍କୁ ଆମେ ସମର୍ଥନ କରିବୁ। ଆମ ସହିତ ଅଛନ୍ତି ବିଜେପୁର ବ୍ଲକର ବିଜେଡି ସଭାପତି ଅଛନ୍ତି ରାଜେଶ୍ୟା ମହାପାତ୍ର, ତାଙ୍କୁ ଆମେ ପଚାରି ବୁଝିବା କ'ଣ କେଉଁ ବିଷୟ ନେଇକି ଆଲୋଚନା ହେଲା, ଆଉ କ'ଣ ଯେଉଁ ଅସନ୍ତୋଷ ହୋଇଥିଲା କ'ଣ ରହିଥିଲା ଆପଣଙ୍କ ଭିତରେ? ଅସନ୍ତୋଷ ଥିଲା ଆଜ୍ଞା, ଆମେ ଲେଖିକି ଦେଇଥିଲୁ ଆମର ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ପଠାଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିକେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଟା ଆମକୁ ଡକେଇଥିଲେ। ଆମେ ସମସ୍ତେ ତିନି ବ୍ଲକରୁ ଆସିଥିଲୁ, କିନ୍ତୁ ସେ ଆମକୁ ବୁଝାଇଲେ, ଆମର କଥା ସେ ଶୁଣିଲେ, କିନ୍ତୁ ରୀତା ସାହୁକି ପ୍ରାର୍ଥୀ ବୈଠକ ହେଲା, ଆଉ ଭଲ କରି ଆପଣ ଜିତଉନୁ ବୋଇଲେ ଆମେ ନିଶ୍ଚିତ ଭାବରେ ଜିତାମୁ, ବିଜେଡି ଦଳ ପାଇଁ ଆମେ ରକ୍ତ ବେଳେ ଦେମୁ ବୋଲିକରି ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲୁ। ସେ ବି ଆମର କଥା ଶୁଣିଲେ। ମୁଁ କର୍ମୀମାନଙ୍କର ପଛରେ ଅଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ପଛରେ ଅଛେ, ନିଶ୍ଚିତ ଭାବରେ ବିଜେପୁର ଅଞ୍ଚଳର ବିକାଶ ହେବ ବୋଲିକରି ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ରୀତା ସାହୁଙ୍କୁ ଆଉ ପିତୃ ଆମର ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ନେତୃତ୍ୱ ଦେବା ପାଇଁ ଭଲ ହେବା ବୋଲିକରି ସେ କହିଲେ। କାହିଁକି କାହିଁକି ଅସନ୍ତୋଷ ଯେଉଁ ଦେଖାଦେଇଥିଲା, କ'ଣ ପାଇଁ ଅସନ୍ତୋଷ ରହିଥିଲା ଆପଣମାନଙ୍କ ଭିତରେ? ଦେଖୁନୁ, ଆମର ସୁବଳ ସାହୁ ତ ଆମର 15 ବର୍ଷ ଆମର କଂଗ୍ରେସ ଇଏ ହେଇକିରି ଏମଏଲଏ ହେଇକିରି ଜିତିଥିଲେ, କିନ୍ତୁ ଆମର ବିଜେଡି କର୍ମୀମାନଙ୍କର ସାଙ୍ଗେ ଲଢ଼େଇ ଚାଲିଥିଲା। ଇହାଦେ ସିନା କଂଗ୍ରେସ ରଖିଛି ଅସ୍ତିତ୍ୱ ନାହିଁ ନ, ବର୍ତ୍ତମାନ ବିଗତ ଦିନରେ ତ ନିଶ୍ଚିତ ଥିଲା ଆମର ପ୍ରସନ୍ନ ଆଚାର୍ଯ୍ୟ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବି ସୁବଳ ସାହୁ ହରେଇଥିଲେ। ସେଥିଲାଗି ଆମର କର୍ମୀମାନେ ତାଙ୍କୁ ଇଏ କରୁଥିଲେ, ଘୃଣା କରୁଥିଲେ, କିନ୍ତୁ ଯେତେବେଳେ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ଆପଣମାନେ ଲାଗୁନ୍, ଏଇଟା ଦଳର କଥା, ମୋର ଇଜ୍ଜତର କଥା, ପାର୍ଟିର ଇଜ୍ଜତର କଥା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ଉପରେ ଆମେ ଇଏ କଲୁ, ଆଉ ସମ୍ମାନ ଦେଇକିରି ଆମେ ତାଙ୍କୁ ସମର୍ଥନ କରିବା। ଯେଉଁ ଅସନ୍ତୋଷ ରହିଥିଲା ସେ ଅସନ୍ତୋଷ ସବୁ ଦୂର ହେଇଗଲା, ଦୂର ହେଇଯାଇଛି ଆଜ୍ଞା, ପୁରା ମାତ୍ରାରେ ଦୂର ହେଇଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଜିତେଇବୁ। କେମିତି ଆପଣ କେମିତି ସେଠି ଯଦି ଅସନ୍ତୋଷ ରହିଥିଲା ଆପଣ କେମିତି ସେଠାରୁ ଏବେ ଲଢ଼ିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ନାଇଁ ନାଇଁ, ଆମର କର୍ମୀମାନଙ୍କୁ ଆମେ ବୁଝେଇବୁ, ଆଉ ସେମାନେ ଆମର କର୍ମୀ ଆଜ୍ଞା। ଆମର ସୁବଳ ସାହୁ ବି ପୂର୍ବତନ ଯେଉଁ ଏମଏଲଏ ଥିଲେ ବିଜୁ ଜନତା ଦଳର, ସେ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ପ୍ରଥମେ ସେ ବିଜୁ ଜନତା ଦଳରୁ ତାଙ୍କର ଜନ୍ମ ହେ, ତାଙ୍କର ରାଜନୈତିକ ଆରମ୍ଭ ବିଜୁ ଜନତା ଦଳ, ସେଥିପାଇଁ ଆମେ ତାଙ୍କୁ ଗ୍ରହଣ କଲୁ। ଯେଉଁ ଆଲୋଚନା ହେଲା, ସେଠାରୁ ବିଜେପୁର କୋଉ ନେତାମାନେ ସବୁ ଆସିଥିଲେ ବରଗଡ଼ ଜିଲ୍ଲାରୁ, କୋଉ ନେତାମାନେ ସବୁ ଆସିଥିଲେ ବରଗଡ଼ ଜିଲ୍ଲାରୁ? ଆମର ଗାଇସିଲେଟରୁ କିଶୋର ଦେବତା ଆସିଥିଲେ, ମାଲତି ସାହୁ ପୂର୍ବତନ ବରପାଲିରୁ ଧୀରଜ ପ୍ରଧାନ ଆସିଥିଲେ, ଆଉ ଜୟ କୁଷ୍ଠ ଏବେ ସମ୍ପୂର୍ଣ୍ଣ ଦୂର ବୋଲି ଆପଣ କହିପାରେ? ସମ୍ପୂର୍ଣ୍ଣ ହଁ, ଆଉ ବିଗୁ ବାବୁଙ୍କୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆପଣମାନେ ଯୋଉ ଥିଲା ଅସନ୍ତୋଷ ଥିଲା ଯୋଉ ପ୍ରାର୍ଥିତ୍ୱକୁ ନେଇକି, କ'ଣ ପାଇଁ ଅସନ୍ତୋଷ, କାରଣଟା କ'ଣ ଥିଲା ଆପଣଙ୍କର? ନାଇଁ ଆଜ୍ଞା, ଦଳୀୟ ପ୍ରାର୍ଥୀ ଗୋଟେ କେ ନାଇଁ ଦିଆହେଲା ବୋଲିକିରି ଥିଲା, ଯେହେତୁ ସେ କଂଗ୍ରେସରୁ ଦୁଇଥର
ଇଏ କରିଥିଲେ ଆମର ତିନି ଥର ଆମର କ୍ୟାଣ୍ଡିଡେଟ୍କୁ ହରାଇଥିଲେ ସେଥିଲାଗି କର୍ମୀମାନେ ନିଶ୍ଚିତ ଇଏ କରିବେ ତାଙ୍କର ସାଙ୍ଗେ ପନ୍ଦର ବର୍ଷ ହେଲା ତ ଲଢ଼େଇ କରିଥିଲେ ସଂଘର୍ଷ କରିଥିଲେ ଆଜ୍ଞା ସେଥିଲାଗି ଅସନ୍ତୋଷ ଥିଲା କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜବାବ ଦେଇଦେଲେ ଆମେ ଠିଆ କର୍ମୁ ବୋଲିକିରି ଘୋଷଣା କଲେ ଆମେ ବିଜେଡି ଦଳର ସ୍ୱାଭିମାନ ମଞ୍ଚାବାରକେ ଆମେ ତାଙ୍କୁ ବି ସମର୍ଥନ କଲୁ ସ୍ୱାଗତ କଲୁ ଦେଖୁଥିଲେ ସ୍ନିଗ୍ଧା ଯୋଉ କହୁଥିଲେ କି ଯେମିତିକି ଯୋଉ ଅସନ୍ତୋଷ ଥିଲା ସେ ଅସନ୍ତୋଷ ଦୂର ହୋଇଛି କାରଣ ଯୋଉ ପ୍ରାର୍ଥୀତ୍ୱକୁ ନେଇକି ରୀତା ସାହୁ ବିଜେଡିରେ ମିଶିବାକୁ ନେଇକି ଯୋଉ ପ୍ରାର୍ଥୀତ୍ୱ ଘୋଷଣାକୁ ନେଇକି ସେ ସବୁ ନେଇକି ଅସନ୍ତୋଷ ଥିଲା କାରଣ ତା ପୂର୍ବରୁ ଆଲୋଚନା ହେଇନଥିଲା ଯୋଉ କର୍ମୀମାନେ ରହିଥିଲେ ଯୋଉ ନେତାମାନେ ରହିଥିଲେ ତାଙ୍କ ସହିତ ଆଲୋଚନା ହେଇନଥିଲା ଗୋଟେ ନିଷ୍ପତ୍ତି ନିଆଯାଇଥିଲା ବୋଲି ସେମାନେ ଯାହା ଅଭିଯୋଗ କରୁଥିଲେ ନିଜର ଅସନ୍ତୋଷ ଜାହିର କରିଥିଲେ ସେ ନେଇକି ଆଜି ଯୋଉ ଆଲୋଚନା ହେଲା ସେ ଆଲୋଚନାରେ ସେମାନେ ସନ୍ତୁଷ୍ଟ ଅଛନ୍ତି ଆଉ ସମସ୍ତେ ଏକାଠି ମିଶି ଏବେ ନିର୍ବାଚନ ଲଢ଼ିବେ ଆଉ ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ସେମାନେ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଦଳୀୟ ସଭାପତିଙ୍କ ସାମ୍ନାରେ ସେମାନେ ନିଜର ମତ ରଖିଛନ୍ତି ଆଉ ନିଜେ ରକ୍ତ ଦେଇକି ଲଢ଼ିବେ ଯଦି ରକ୍ତ ବି ଦେବାକୁ ଦରକାର ପଡ଼େ ତାହେଲେ ବି ରକ୍ତ ଦେଇକି ଲଢ଼ିବେ ବୋଲି ସେମାନେ ନିଜର ମତ ରଖିଛନ୍ତି ନିଶ୍ଚିତ ଭାବରେ ଲଢ଼ିବେ ବୋଲି ସେମାନେ ମତ ରଖିଛନ୍ତି ଧନ୍ୟବାଦ ଶୁଭକାନ୍ତ ପଢିଆର ଥିଲେ ଯେ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ ବର୍ତ୍ତମାନ ବିଜେପୁର ବିବାଦର ସମାଧାନ ହୋଇଛି ଏବଂ ଯାହା ସୂଚନା ଥିଲା କି ବରଗଡ଼ର ଅସନ୍ତୁଷ୍ଟ ପୂର୍ବତନ ଜିଲ୍ଲା ସଭାପତି ପ୍ରଭାତ ଆଦିତ୍ୟ ମିଶ୍ର ରୀତା ସାହୁଙ୍କୁ ମଧ୍ୟ ସମର୍ଥନ କରିଛନ୍ତି I've just had a meeting with party workers from Bijepur MLA constituency. We discussed matters regarding the by-election. They were very optimistic. Amar jo dabi thila je mukhyamantri karmi manankar sangre direct alochana karantu mannyabar mukhyamantri ko dhanyabad debi se aji biju janata dal Bijepur nirbachan mandal re pratyek panchayat ru ଆସିଥିବାର ତୃଣମୂଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ ଡାଇରେକ୍ଟ ଆଲୋଚନା କଲେ ଏବଂ ଆଗାମୀ ଦିନରେ ଗୋଟେ ସୁନାର ବିଜେପୁର ନିର୍ବାଚନ ମଣ୍ଡଳୀ ଗଢ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆଲୋଚନା କଲେ ବୋଲେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆଉ ସମସ୍ତେ ସଂକଳ୍ପ ମଧ୍ୟ କରିଛନ୍ତି ଆମେ ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇବୁ ଏ ସଂକଳ୍ପ ସେମାନେ ମଧ୍ୟ ନେଇଛନ୍ତି